ସୋ ଆଜିର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଯେମିତିକି ତୁମେ ଦେଖିପାରୁଥିବ ଆଜିର ଭିଡ଼ିଓରେ ଆମେ କାର୍ଯ୍ୟ ଓ ସମୟର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ସୋ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ତମେ ଗ୍ରୁପରେ ପାଇଯିବ ହେଲା। ଗ୍ରୁପରେ ସବୁ ପ୍ରକାର କ୍ୱେଶ୍ଚିନ୍ ଅଛି, ତମେ ଜଏନ୍ ହେଇକି ଦେଖିପାରିବ। ଏବଂ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ତମର କୁଇଜ୍ ଫର୍ମାଟରେ କରାଯାଉଛି। ସୋ ତମେ କୁଇଜ୍ ବି ଦେଇପାରିବ ଏବଂ ବାକି ଷ୍ଟୁଡେଣ୍ଟଙ୍କ ତୁଳନାରେ ତମର କେତେ ର୍ୟାଙ୍କ ରହୁଛି ମଧ୍ୟ ଦେଖିପାରିବ। ଓକେ, ସୋ ଦେଖ, କାର୍ଯ୍ୟ ସମୟର ସିମ୍ପଲ ମେଥଡରେ ତ ତମେ ସବୁ କ୍ୱେଶ୍ଚିନ୍ କରିପାରୁଥିବ, କିନ୍ତୁ ଟ୍ରିକ୍ ଲଗେଇକି ବି ତମେ କ୍ୱେଶ୍ଚିନ୍ ସବୁ ସଲ୍ଭ କରିପାରିବ। ତ ଏଠି ଯଦି ତମେ ଲସାଗୁର କନସେପ୍ଟ ଲସାଗୁ କେମିତି ବାହାର କରାଯାଏ ତମେ ଜାଣିଛ, ଏତିକିରେ ହିଁ ତମ କ୍ୱେଶ୍ଚିନ୍ ହେଇପାରିବ। ତ ଗୋଟେ ଦିଟା କ୍ୱେଶ୍ଚିନ୍ କଲେ ତମେ ଜାଣିପାରିବ ଯେ ଆକ୍ଚୁଆଲି କେମିତି ମେଥଡଟି ହଉଛି। ଦେଖ, କ୍ୱେଶ୍ଚିନ୍ଟି ଫାଷ୍ଟ ପଢ। ଏ ଓ ବି ଏକତ୍ର ଏକ କାର୍ଯ୍ୟକୁ 7 ପୂର୍ଣ୍ଣ 1/2 ଦିନରେ ଶେଷ କରିପାରୁଛନ୍ତି ଏବଂ ବି ସେହି କାର୍ଯ୍ୟକୁ 25 ଦିନରେ କରିପାରେ, ତାହେଲେ ଏ ସେହି କାର୍ଯ୍ୟକୁ କେତେ ଦିନରେ କରିପାରିବ? କ୍ୱେଶ୍ଚିନ୍‌ଟା ବୁଝିପାରିଲ? ଦେଖ, ଯେତେବେଳେ ବି ତମକୁ ଏମିତି କ୍ୱେଶ୍ଚିନ୍ ଦଉଛି, ତମେ କଣ କରିବ ନା, ଫାଷ୍ଟ ମୁଁ ଏଠି ଲେଖିଦେଲି ଏ ଓ ବି ମିଶିକି ଅଛନ୍ତି, ତାହେଲେ ଏ ପ୍ଲସ୍ ବି ଲେଖୁଛି ହେଲା। ତାପରେ ବି ଲେଖା ହେଇଛି 25 ଦିନରେ କରୁଛି, ତ ବି ଏଠି ମୁଁ ଲେଖିଲି, ଏଠି 25 ଲେଖି ଦଉଛି। ଏ ପ୍ଲସ୍ ବି ମିଶିକି କରୁଛନ୍ତି 7 ପୂର୍ଣ୍ଣ 1/2। ତମର ଏଇ ଯୋଉ 7 ପୂର୍ଣ୍ଣ 1/2 ଟା ତମେ ଭଗ୍ନାଂଶ ଯଦି କରିଦବ, 2 ସତା 14 କେ 15/2, 15/2 ଲେଖିଦବା। ମୁଁ ଲେଖିଦଉଛି 15/2। ବୁଝିପାରିଲ? ତ ତମେ ଭାବିବ ଯେ 15/2 25 ର ଲସାଗୁ କଣ ନବା? ତ ଉପରେ ଯୋଉଟା ଅଛି ସେଇ ଗୋଟାର ଲସାଗୁ ନେଇଗଲେ ବି ଚଳିବ ହେଲା। ମାନେ 15 ଆଉ 25 ର ଲସାଗୁ ନେଇଗଲେ ବି ହବ। ବୁଝିପାରୁଛ? 15 ଆଉ 25 ର ଲସାଗୁ ପିଲାମାନେ କେତେ ହେଇଯିବ? ତମେ ଚାହିଁଲେ ଦେଖ, ବଡ ସଂଖ୍ୟାର ଡବଲ ଟା ନଉନ, 50। ତମର 15 ଦ୍ୱାରା ବିଭାଜ୍ୟ କି? ନା। 25 ର ନେକ୍ସଟ ଗୁଣନୀୟ କିଏ? ତମେ ଦେଖ, 25, 50, 75। 15 ଦ୍ୱାରା 25 ବିଭାଜ୍ୟ କି? ନା। 15 ଦ୍ୱାରା 50 ବିଭାଜ୍ୟ କି? ହବନି। 75 ଟା ହେଇଯିବ। ତାହେଲେ 75 ହଉଛି ତମର ଲସାଗୁ ହେଲା। ତାପରେ ତମେ କଣ କରିବ ନା, 15/2 ରେ କେତେ ଗୁଣିଲେ 75 ହଉଛି କହିଲ ପିଲାମାନେ? ଦେଖ, 15/2 କୁ କେତେରେ ମୁଁ ଗୁଣିବି? ଯଦି ମୁଁ 10 ରେ ଗୁଣିଦେବି ନା, ମତେ 75 ମିଳିବ। ବୁଝିପାରୁଛ? 2 କୁ 10 କାଟିଲେ 5, 15 ପଞ୍ଚା 75। ତ ଏଠି ମୁଁ ଲେଖିଲି 10। 25 କୁ କେତେରେ ଗୁଣିଲେ 75? 3। ତ ଏଇଟା ହଉଛି ପିଲାମାନେ କଣ ନା, ତମର ଏଫିସିଏନ୍ସି ହେଲା, ତମର କାର୍ଯ୍ୟ ଦକ୍ଷତା। ଦେଖ, ମାନେ ଏ ପ୍ଲସ୍ ବି ମିଶିକି ଦିନକୁ 10 ଏକକ କାମ କରିପାରୁଛନ୍ତି। ବି ତମର ଏକା କରିଦଉଛି ଦିନକୁ 3 ଏକକ କାମ। ବୁଝିପାରୁଛ ମୋ କଥା? ତାହେଲେ ତମେ ଚିନ୍ତା କର ଯେ ଏ ପ୍ଲସ୍ ବି ତମ ପାଖରେ ଅଛି ଏଠି 10, ବି ତମ ପାଖରେ ଅଛି ଏଠି 3। କଥାଟି ବୁଝିପାରୁଛ ତ? ଦେଖ, ଆଉଥରେ ବି କହିଦଉଛି। ଫାଷ୍ଟ ଆମେ କଣ କରିଥିଲେ, ଲସାଗୁ ତମ ନେଲେ 75। ତାପରେ କଣ କରିବ, 75 ହରଣ 15/2 କରିଦିଅ। ହରଣ 15/2 ମାନେ କଣ? 75 ଗୁଣନ 2/15। 15 କୁ 75 କାଟିଲେ 5, 5 ଦୁଗୁଣେ 10। ତ ଏଠି ଲେଖିଲି ମୁଁ 10, ଏଠି ଲେଖିଲି 25, 3 75 3। ଏଇଟା ପିଲାମାନେ ହଉଛି ତମର ଏଫିସିଏନ୍ସି। ମୁଁ ଲେଖୁଛି କାର୍ଯ୍ୟ ଦକ୍ଷତା। ମାନେ ଏ ପ୍ଲସ୍ ବି ମିଶିକରି ଦିନକୁ 10 ଏକକ କାମ କରୁଛନ୍ତି। ବି ତମର ଏକ ଦିନରେ 3 ଏକକ କାମ କରୁଛି। ବୁଝିହେଲା? ଏ ପ୍ଲସ୍ ବି 10 ଏକକ କାମ କରିପାରୁଛନ୍ତି। ବି ତମର ଏକ ଦିନରେ 3 ଏକକ କାମ କରିଦଉଛି। ତାହେଲେ ଯଦି ମୁଁ ଏଠି ମାଇନସ୍ କରିବି, ତାହେଲେ ଏ ତମର ଏକ ଦିନରେ କେତେ ଏକକ କାମ କରୁଛି? 10 ରୁ 3 ଗଲେ 7 ଏକକ। ବୁଝିହେଲା? ମୋଟ କାମ ହଉଛି ଏତିକି ଅଛି, 75 ଏକକର କାମ ରହୁଛି। ତାହେଲେ ଏ କୁ ତମର କେତେ ଦିନ ଲାଗିବ? ବୁଝିପାରୁଛ? ଏ ତମର କେତେ ଦିନରେ କାର୍ଯ୍ୟଟି ସମାପ୍ତ କରିବ? ତମର 75/7 କରିଦେବି, କାରଣ ଦିନକୁ ସେ 7 ଏକକ କାମ କରୁଛି। 75/7 ମାନେ କଣ? 10 ପୂର୍ଣ୍ଣ 5/7। ବୁଝିହେଲା? ତମର ଆନ୍ସର କେତେ ଆସିଲା ନା, 10 ପୂର୍ଣ୍ଣ 5/7।
ओके भल भाव बुझीपार तुम ऑप्शन टा भी देखीदबा तुमर एठी ऑप्शन ए होची करेक्ट ओके आउ किसी डाउट नहीं देखो कार्य दक्षता बा जोटा मु एफिशिएंसी तुमको कहूची सेटा होची कोन ना एक दिन रे केते कार्य होउची माने मोट कार्य बाई दिन संख्या एवं तमे लक्ष्य करियो जे दिन संख्या हमें केते नउचंती सॉरी मोट कार्य हमें केते नउचंती जो लसाउटा हमें नउ नांती एई जो लसाउटा नउचंती हमें सेटा ही तमरो मोट कार्य बुझी होउचे तो सेकंड क्वेश्चन देखिबा सेकंड क्वेश्चन कोन देइची थरे पढो ए बी सी एकत्र एक कार्य को 8 दिन रे करि पारंती जदि बी सेई कार्य को एकाकी 18 दिन रे सी सेई कार्य को एकाकी 24 दिन रे करि पारे तेबे ए एकाकी केते दिन रे करि परिबो तो क्वेश्चन टा पढी देलो वर्तमान हमें एई मेथड रे ही करबा देखो एई मेथड तमे थरे प्रैक्टिस कर दियो तापर सब क्वेश्चन तमे निजे कर परिबो एवं पूरा कम समय रे गोटे मिनिट रे सब क्वेश्चन हे जिवो हला क्वेश्चन ने देइतिला जे तमे तमु कोन देइतिला ना ए बी सी तीन जण मिसिकी कामटी करि पारुचंती 18 दिन रे बुझिहेला बी एकाकी कामटी केते दिने करूची सॉरी ए बी सी मिसी केते दिने करूचंती 8 दिन रे मिसिकी 8 दिने करूचंती बी एकाकी करूची 18 दिन रे सी एकाकी तमर कर दउची 24 दिन रे कार्यटी को समाप्त करूची वर्तमान तमर काम कोन ना लसाउ नै जिवो बड़ संख्या सबटु की अछि 24 तमे देखियो जे 24 तो 18 द्वारा विभाजन काटी दियो 24 ର ଡବଲ କେତେ 48 18 ଦ୍ୱାରା ବିଭାଜ୍ୟ ହଉନି 72 72 ତମେ ଦେଖିଲ 24 ଦ୍ୱାରା ବିଭାଜ୍ୟ 18 ଦ୍ୱାରା ବିଭାଜ୍ୟ 18 କୁ 4 ରେ ଗୁଣିଲେ 72 8 କୁ 9 ରେ ଗୁଣିଲେ 72 ତ 72 ହେଲା ଏମିତି ତମେ ଚିନ୍ତା କରିଦେଇ ପାରିବ ନେକ୍ସଟ ତମେ ଦେଖିଲ ଯେ 8 କୁ କେତେରେ ଗୁଣିଲେ 72 ହେଉଛି 9 18 କୁ କେତେରେ ଗୁଣିଲେ 72 4 24 କୁ କେତେରେ ଗୁଣିଲେ 72 ନା 3 ବୁଝିହେଲା ବର୍ତ୍ତମାନ ଏଗୁଡିକ ସବୁ ଆସିଗଲା କଣ ନା ତମର କାର୍ଯ୍ୟଦକ୍ଷତା ମିଳିଗଲା ଓକେ ତାହେଲେ ଦେଖ a ପ୍ଲସ୍ b ପ୍ଲସ୍ c ତମର ଅଛି 9 ତମେ ବର୍ତ୍ତମାନ ଦେଖ a ପ୍ଲସ୍ b ପ୍ଲସ୍ c ତମର କେତେ ଅଛି 9 ଅଛି b ଦେଖ 4 ଅଛି c 3 ଅଛି ତାହେଲେ ମୁଁ କହିପାରିବି ଯେ a ପ୍ଲସ୍ 4 ପ୍ଲସ୍ 3 ଇକ୍ୱାଲ ଟୁ 9 ତା ମାନେ a ପ୍ଲସ୍ 7 ହେଉଛି ତମର 9 a ତାହେଲେ କେତେ ହେଇଯିବ 7 ଟା ସେପଟୁ ଗଲେ 2 ତାହେଲେ a ହେଉଛି ତମର ଏଠି 2 ବୁଝିହେଲା a ର କାର୍ଯ୍ୟଦକ୍ଷତା ହେଉଛି 2 ତା ମାନେ ଏ ତମର ଏଇ କାର୍ଯ୍ୟଟି କେତେ ଦିନରେ କରିପାରିବ ବୁଝିପାରୁଥିବ ବର୍ତ୍ତମାନ ଏଇ କାର୍ଯ୍ୟକୁ କେତେ ଦିନରେ ସମାପ୍ତ କରିବ ତମର 72/2 ଇକ୍ୱାଲ ଟୁ 36 ଦେଖ ମୋଟ କାର୍ଯ୍ୟ ହଉଛି ତମର 72 ବୁଝିହେଲା କାର୍ଯ୍ୟ ଦକ୍ଷତାଟା ମୁଁ ଏପଟେ ଲେଖୁଛି ମନେକର ଦେଖ 2 ଲେଖିଲି ମୋଟ କାର୍ଯ୍ୟ କେତେ 72 ଦିନ ସଂଖ୍ୟା ହେଲା କେତେ 36 ତ 72/36 ଇକ୍ୱାଲ 2 ହଉନି କି ହେଲା ଏବଂ ଯଦି ତମେ କାର୍ଯ୍ୟ ଦକ୍ଷତା ମାନେ ତମ ପାଖରେ ଅଛି ମାନେ a ର କାର୍ଯ୍ୟଦକ୍ଷତାଟା ତମେ ଜାଣିଛ ଯେ 2 ଏକକ କାମ ସିଏ କରିପାରୁଛି ତ 72/2 କରିବ ନା ବୁଝିହେଲା କାରଣ ଦିନ ସଂଖ୍ୟାରେ ଯଦି ସେପଟକୁ ପଳଉଛି ମୋଟ କାର୍ଯ୍ୟ ବାଇ କାର୍ଯ୍ୟଦକ୍ଷତା କଣ ଦିନ ସଂଖ୍ୟା ହବ ଓକେ ବୁଝିହେଲା ସୋ ଦେଖ 2 ନମ୍ବର ଆନ୍ସର ତାହେଲେ ଅପସନ ସି ନେକ୍ସଟ ଦେଖ 3 ନମ୍ବର କ୍ୱେଶ୍ଚିନ୍ କଣ ରହିଛି 3 ନମ୍ବର କ୍ୱେଶ୍ଚିନ୍ ତମକୁ ଦେଲା a ଏକ କାର୍ଯ୍ୟର 1/2 ଅଂଶକୁ 5 ଦିନରେ କରିପାରୁଛି b 3/5 ଅଂଶକୁ 9 ଦିନରେ କରିପାରୁଛି ସି ସେଇ କାର୍ଯ୍ୟର 2/3 ଅଂଶକୁ 8 ଦିନରେ କରିପାରୁଛି ତେବେ 3 ଜଣ ଏକତ୍ର କେତେ ଦିନରେ କାର୍ଯ୍ୟଟି ସାରିପାରିବେ ତ ଦେଖ ଏ ତମର 1/2 ଅଂଶ କାମକୁ 5 ଦିନ କରୁଛି ପୁରା କାର୍ଯ୍ୟ ମାନେ କଣ ବୁଝିପାରୁଛ ପୁରା କାର୍ଯ୍ୟ ମାନେ ତମର ହଉଛି 1 ନବ 1 ଅଂଶ ହେଲା ମାନେ 1/2 ଅଂଶ 5 ଦିନ କରୁଛି ମାନେ କଣ ଏଇଟା ଡବଲ ହଉଛି ନା ତ ଏଠି ବି ଡବଲ କରିଦିଅ 10 ଦିନ କରିବ ତାହେଲେ ଏ ତମର ମାନେ ପୁରା କାର୍ଯ୍ୟଟାକୁ 10 ଦିନରେ କରିବ ବୁଝିହେଲା ମୁଁ ବ୍ଲାଙ୍କ ପେଜରେ ଲେଖୁଛି ରୁହ
ବୁଝିପାରିଲ ତ? ଏ 1/2 ଅଂଶକୁ ଯଦି 5 ଦିନ କରିଛି ପୁରା କାମ ମାନେ କଣ 1, ତ 5କୁ 2ରେ ଗୁଣିଲେ 10 ଦିନ। ବୁଝିହେଲା? ତାପରେ ଦେଖ B ତମର 3/5 ଅଂଶଟା କରୁଛି 9 ଦିନରେ। ତ ଏମିତି ତମେ ଚିନ୍ତା କରିପାରିବ ଯେ 3 ଭାଗଟା ହଉଛି 9। ବୁଝିପାରୁଛ? ଏମିତି ବି ଭାବିପାରିବ ଯେ 3 ଭାଗଟା ହଉଛି ତମର 9। ପୁରା ମାନେ କଣ 5 ଭାଗ ରହିବ, କାରଣ ତଳେ 5 ଅଛି। ତାହେଲେ 5 ଭାଗଟା କେତେ ହବ? 3 ଭାଗଟା ନହେଲେ ଗୋଟେ ଭାଗ 3, 5 ଭାଗ କେତେ ହବ? 15। ତାହେଲେ ମୋଟ କାର୍ଯ୍ୟଟି ସରିବ ତମର, ମାନେ B ତମର 15 ଦିନରେ କାମଟି ସାରିବ। C ତମର 2/3 ଅଂଶ କାମ କରୁଛି 8 ଦିନରେ। ମାନେ ସେ 2 ଭାଗ କାମ କରୁଛି 8 ଦିନରେ। 3 ଭାଗ ମାନେ ପୁରା କାର୍ଯ୍ୟଟା କେତେରେ କରିବ? 2 ଭାଗ 8, ଗୋଟେ ଭାଗ 4, 3 ଭାଗଟା କେତେ? 12 ଦିନ। ତାହେଲେ ଏଠି ମୁଁ ଲେଖିଲି 12 ଦିନ। ବୁଝିହେଲା ତ କଥା? ତ 3 ଜଣ କାର୍ଯ୍ୟଟିକୁ କେତେ କେତେ ଦିନରେ ସମାପ୍ତ କରୁଛନ୍ତି ତମେ ପାଇଗଲ। ନେକ୍ସଟ କ୍ୱେଶ୍ଚିନରେ ତମକୁ ଦେଇଛି 3 ଜଣ ଏକତ୍ର କେତେ ଦିନରେ କାର୍ଯ୍ୟଟି ସାରିପାରିବେ। ତ ଦେଖ A, B, C ତମର କେତେ କେତେ ଦିନରେ ସାରିଛନ୍ତି? 10, 15 ଆଉ 12 ଦିନ। 10, 15, 12 ଲସାଗୁ କେତେ ହବ? ସବୁଠୁ ବଡ ସଂଖ୍ୟା କିଏ ଅଛି? 15। 15ର ଡବଲ 30, 12 ଦ୍ୱାରା ବିଭାଜ୍ୟ ନୁହେଁ। 45 ବି 12 ଦ୍ୱାରା ବିଭାଜ୍ୟ ନୁହେଁ, ତ 60 ହେଲା। ଅଧିକରୁ ଅଧିକ କ୍ୱେଶ୍ଚିନ୍ କଲେ ତମେ ଡାଇରେକ୍ଟ ହିଁ ଲସାଗୁଟା ଜାଣିପାରିବ। ହେଲା, 60 ହଉଛି ଲସାଗୁ ହବ। 10କୁ କେତେରେ ଗୁଣିଲେ 60? 6। 15କୁ 4ରେ ଗୁଣିଲେ, 12କୁ 5ରେ ଗୁଣିଲେ। ତ କାର୍ଯ୍ୟ ଦକ୍ଷତା ଗୁଡ଼ିକ ବର୍ତ୍ତମାନ ମିଳିଯାଇଛି। ତ ଆମକୁ ସିଏ ପଚାରିଥିଲା କଣ? A, B, C ମିଶିକି କେତେ ଦିନ କରିପାରିବେ, ନୁହେଁ କି? A, B, C 3 ଜଣ ଯାକ ମିଶିକି କେତେ ଦିନରେ କାର୍ଯ୍ୟଟିକୁ କରିପାରିବେ। ତ ମୁଁ ଲେଖିଲି 60। ନେକ୍ସଟ ମୁଁ କଣ କରିବି? ଏଇ ଯୋଉ କାର୍ଯ୍ୟ ଦକ୍ଷତା ଗୁଡା ମିଶେଇ ଦିଅ ହେଲା, 6, 4, 5। ତ ଇଏ ତମର କେତେ ହେଲା? 60 ତଳେ ହଉଛି 15, ତା ମାନେ 4 ଦିନରେ କାର୍ଯ୍ୟଟିକୁ ସାରିପାରିବେ। ବୁଝିହେଲା? 4 ଦିନ ଲାଗିବ। ଓକେ, ସୋ ଆନ୍ସରଟା ବି ଦେଖିଦିଅ। ତମର ଏଠି ଅପସନ ଡି ହଉଛି କରେକ୍ଟ। ନେକ୍ସଟ ଦେଖ 4 ନମ୍ବର କ୍ୱେଶ୍ଚିନ୍ ଦେଇଛି ଏ ଓ ବି ଏକତ୍ର ଏକ କାର୍ଯ୍ୟକୁ 18 ଦିନ କରିପାରୁଛନ୍ତି। ଏ ଓ ସି ଏକତ୍ର 12 ଦିନରେ, ବି ଏବଂ ସି ଏକତ୍ର 9 ଦିନରେ କରିପାରନ୍ତି। ତେବେ ବି ଏକାକୀ କାର୍ଯ୍ୟଟିକୁ କେତେ ଦିନରେ କରିପାରିବ? ତ ଦେଖ ଏ କ୍ୱେଶ୍ଚିନ୍ଟା ବର୍ତ୍ତମାନ ଆମେ ସଲ୍ଭ କରିବା। 4 ନମ୍ବର କ୍ୱେଶ୍ଚିନ୍। ସୋ ଦେଖ ଏ ଆଉ ବି ମିଶିକରି ଏ କାର୍ଯ୍ୟଟିକୁ କେତେ ଦିନରେ କରୁଛନ୍ତି? ଏ ପ୍ଲସ ବି ମିଶିକି କରୁଛନ୍ତି ତମର 18 ଦିନରେ। ଏ ଆଉ ସି ଯେତେବେଳେ ମିଶି ଯାଉଛନ୍ତି ସେମାନେ କରୁଛନ୍ତି 12 ଦିନରେ। ବି ଆଉ ସି କରୁଛନ୍ତି 9 ଦିନରେ। ତ ଏଇଠି ଗୋଟେ କାମ କରିପାରିବା, 18, 12, 9ର ଲସାଗୁ ନେଇଯାଅ। 18 ଡବଲ କେତେ? 36, 3ଟା ଦ୍ୱାରା ବିଭାଜ୍ୟ, ତ 36 ମୁଁ ଏଠି ଲେଖିଦଉଛି। ନେକ୍ସଟ 18କୁ କେତେରେ ଗୁଣିଲେ 36? 2। 12କୁ କେତେରେ ଗୁଣିଲେ 36? 3। 9କୁ କେତେରେ ଗୁଣିଲେ 36? 4। ବୁଝିହେଲା? ତା ମାନେ ଆମକୁ ଏଠି ମିଳିଗଲା ଏ ପ୍ଲସ ବି ମିଳିଗଲା ତମର 2। ଏଠି ଏ ପ୍ଲସ ସି ମିଳିଗଲା ତମର 3। ବି ପ୍ଲସ ସି ମିଳିଗଲା ତମର 4। ସବୁ ଯଦି ମିଶେଇ ଦବ, ଏ ଦିଥର ଅଛି, ବି ଦିଥର ଅଛି, ସି ଦିଥର ଅଛି, ନୁହେଁ କି? 2 into a ପ୍ଲସ୍ b ପ୍ଲସ୍ c କେତେ ହେଲା? 2, 3, 5, 4, 9। ତ 2 into a ପ୍ଲସ୍ b ପ୍ଲସ୍ c 9 ତମର ଆସୁଛି। ତାହେଲେ a ପ୍ଲସ୍ b ପ୍ଲସ୍ c କେତେ ହେଇଯିବ? 9/2 ଇକ୍ୱାଲ ଟୁ 4.5। ଓକେ, ତ ଦେଖ କୋଉଥିରୁ b ଟା ଆମକୁ ମିଳିପାରିବ? ଏଇଥିରୁ ମିଳିଯିବନି? କାରଣ a ପ୍ଲସ୍ c ତମ ପାଖରେ କେତେ ଅଛି ନା 3। a ପ୍ଲସ୍ b ପ୍ଲସ୍ c ଅଛି 4.5। ତାହେଲେ ଗୋଟେ କାମ କର, 4.5 ରୁ 3ଟା ମାଇନସ୍ କଲେ ତମକୁ କେତେ ମିଳିବ? 1.5। ଏଇଟା ହଉଛି ତମର b ର କାର୍ଯ୍ୟ ଦକ୍ଷତା ତମକୁ ମିଳିଲା, ନୁହେଁ କି?
ତାହେଲେ B ତମର ଏକାକୀ କାମଟି କେତେ ଦିନ କରିପାରିବ? ତ ଦେଖ ଏଠି ଆମେ ମୋଟ କାର୍ଯ୍ୟଟା କେତେ 36 ନେଇଛନ୍ତି 36 ଏବଂ B ର ଯୋଉ ଏଫିସିଏନ୍ସିଟା ତମର କେତେ ମିଳିଲା 1.5 ମିଳିଲା ନା ତାମାନେ ମୁଁ ଏଠି କେତେ ଲେଖିବି 1 ପଏଣ୍ଟ ତଳେ ମୁଁ କେତେ ଲେଖିବି 1.5 ଲେଖିବି ନା ତ 36 ବାଇ 1.5 ଏଟା ତମର କେତେ ହେଇଯିବ 360 ବାଇ 15 କରିଦଉନ ଉପରେ 10 ତଳେ 10 ମଲ୍ଟିପ୍ଲାଏ କଲି ହେଲା ତ ଏଇଟା ତମର ହେଇଯିବ 24 ତାହେଲେ B ତମର କାର୍ଯ୍ୟଟିକୁ କେତେ ଦିନରେ ସାରିବ ନା 24 ଦିନରେ ବୁଝିହେଲା ନେକ୍ସଟ ଦେଖ 5 ନମ୍ବର ଦେଇଛି A ଓ B ଏକତ୍ର ଏକ କାର୍ଯ୍ୟକୁ 15 ଦିନରେ କରିପାରନ୍ତି ଏବଂ B ଏକାକୀ 20 ଦିନରେ କରିପାରେ ତେବେ A ଏକାକୀ କେତେ ଦିନରେ କରିପାରିବ ତ ସେଇ ମେଥଡରେ ଯିବା A ଓ B ଏକତ୍ର କରିପାରୁଛନ୍ତି 15 ଦିନେ B ଏକାକୀ 20 ଦିନେ କରିପାରୁଛି ଦେଖ 5 ନମ୍ବର କ୍ୱେଶ୍ଚିନ୍ A ଏବଂ B ମିଶିକରି କରିପାରୁଛନ୍ତି କେତେ ଦିନରେ ନା 15 ଦିନରେ କରିପାରୁଛନ୍ତି B ତମର ଏକାକୀ କରିଦଉଛି ସେ କାମଟାକୁ 20 ଦିନରେ ବୁଝିହେଲା ତାହେଲେ A ଏକାକୀ କେତେ ଦିନରେ କରିବ 15 ଆଉ 20 ର ଲସାଗୁ କେତେ 60 ନୁହେଁ କି 15 କୁ 15 ଯଦି ମାନେ 20 ର ଡବଲ ଦେଖ 40 ନୁହେଁ 60 ଟା ହବ 15 କୁ 4 ଗୁଣିଲେ 60 20 କୁ 3 ଗୁଣିଲେ 60 ତାହେଲେ ଏଇଠି ଯୋଉ କାର୍ଯ୍ୟ ଦକ୍ଷତା ଆମକୁ ମିଳିଲା A ପ୍ଲସ B କେତେ ହଉଛି ନା 4 B ଅଛି ତମର 3 ତା ମାନେ ଏଇଥିରୁ ଆମକୁ A ମିଳିଯିବ ମାଇନସ କଲେ A କେତେ 1 ବୁଝିହଉଛି ତାହେଲେ A ଏକାକୀ କାର୍ଯ୍ୟଟିକୁ କେତେ ଦିନ କରିପାରିବ ଉପରେ ମୁଁ ଲେଖିଲି ମୋଟ କାର୍ଯ୍ୟ ତଳେ ହଉଛି କାର୍ଯ୍ୟ ଦକ୍ଷତା ଯୋଉଟା କି ହଉଛି 1 ତ 60 ବାଇ 1 କେତେ ହେଲା 60 ସो ବୁଝିପାରିଲ ତ କେମିତି କରାହଉଛି କ୍ୱେଶ୍ଚିନ୍ ଗୁଡିକ ଜାଣିପାରିଲ ଏଇ ମେଥଡ ୟୁଜ କରି ବର୍ତ୍ତମାନ ସମସ୍ତେ କରିପାରିବ ତ ଏଠି ଅପସନ A ହଉଛି କରେକ୍ଟ ଓକେ ସୋ ଟାଇମ ଆଣ୍ଡ ୱାର୍କ ର ଯୋଉ କ୍ୱେଶ୍ଚିନ୍ ଗୁଡିକ ଯଦି ଏମିତି ଆସୁଛି ଆରାମସେ କରିଦେଇ ପାରିବ ବର୍ତ୍ତମାନ ତ ତମକୁ ଏଇ କ୍ୱେଶ୍ଚିନ୍ PDF ଟି ତମକୁ ଗ୍ରୁପରେ ମିଳିଯିବ ଏବଂ ମୁଁ ଆଶା କରୁଛି ଯୋଉ ମେଥଡରେ ଆମେ କ୍ୱେଶ୍ଚିନ୍ ଗୁଡିକ ସଲ୍ଭ କଲେ ତମେ ପ୍ରତ୍ୟେକଟି କ୍ୱେଶ୍ଚିନ୍ ବୁଝିପାରିଥିବ ଓକେ ସେଗୁଡିକ ବି ତମ କପିରେ ଲେଖିଦିଅ କାରଣ ତମେ ଭିଡିଓ ଦେଖିବା ସହିତ ଭୁଲି ଯାଇପାରିବ କିନ୍ତୁ କପିରେ ଯଦି ଲେଖୁଛ ପରେ ଦେଖିକି ବି ବୁଝିପାରିବ ହେଲା ଏବଂ କ୍ୱେଶ୍ଚିନ୍ ପ୍ରାକ୍ଟିସ କର ସବୁ କ୍ୱେଶ୍ଚିନ୍ ତମେ କରିପାରିବ ସୋ ଆଜି ଆମେ ପୁରା କାର୍ଯ୍ୟ ସମୟ ଡିଟେଲି ଦେଖିଲେ ଏଇଭଳି କ୍ୱେଶ୍ଚିନ୍ ହିଁ ଆସେ ତମ ପରୀକ୍ଷାରେ ଏବଂ ତମେ ଏଇ ମେଥଡ ହିଁ ସବୁଠୁ ଫାଷ୍ଟ କରିପାରିବ ଓକେ ଯଦି ବି ତମର କିଛି ଡାଉଟ୍ ରହୁଛି ତମେ କମେଣ୍ଟ କରିପାରିବ କିମ୍ବା ଗ୍ରୁପରେ ଜଏନ୍ ହେଇକି ପଚାରି ପାରିବ ଏବଂ ଗ୍ରୁପରେ ମଧ୍ୟ ତମର କୁଇଜ୍ କରାଯାଉଛି ତମେ ଡେଲି ଆଟେଣ୍ଡ କରିପାରିବ ସୋ ନିଶ୍ଚିତ ଭାବରେ ତମେ ଫ୍ରେଣ୍ଡସ୍ ମାନଙ୍କୁ ବି ଗ୍ରୁପରେ ସବୁ ଜଏନ୍ କରାଅ ଏବଂ ପଠାଣି ସାମନ୍ତ ଏକ୍ଜାମ ପାଇଁ ପ୍ରିପାରେସନ ଏଇଭଳି ଭାବରେ ଜାରି ରଖ ନିଶ୍ଚିତ ତମମାନେ ସବୁ ସଫଳ ହବ ସୋ ଦେଖା ହବା ନେକ୍ସଟ ଭିଡିଓରେ ସମସ୍ତଙ୍କୁ ବେଷ୍ଟ ଅଫ ଲକ୍